ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ରାତି ବାଜିଛି 1। ମୁଁ ଏଠି ଉଠି ସାରିଲିଣି, ଉଠିକି ବ୍ରସ୍ କରୁଛି। ଆଉ ଦେଖିପାରୁଥିବେ ମୋ ଆଖିରୁ କେତେ ସାରା ନିଦ। ତ ନିଦର କାରଣ ଏଇକି ଯେ ରାତି 1 ହେଇଛି ଆଉ ମୁଁ ଉଠି ଉଠି ସାରିଛି। ତ କ'ଣ କରିବା, ଯାହା ବି ହେଲେ ଆମ କାମଟାକୁ କରିବା ପାଇଁ ପଡ଼ିବ। ଯେହେତୁ ସ୍ୱାମୀଙ୍କର ଆଜି ଜଲ୍ଦି ଡ୍ୟୁଟି ଥିଲା, ତ ରାତି 3ଟା ବେଳେ ସେ ଡ୍ୟୁଟି ବାହାରିବେ ଘରୁ। 2 ଘଣ୍ଟା ଭିତରେ ମୋତେ ପ୍ରିପେୟାର କରିବାର ଅଛି ବ୍ରେକଫାଷ୍ଟ, ଲଞ୍ଚ, ଯେନେ କେନେ। ତ ଏଠି ମୁଁ ଗାଧେଇ ଗୁଧେଇ ସାରିକି ଆସିକି ଏଠି ଟିକେ ସଜ ହେଉଛି ଆଉ ସିନ୍ଦୁର କାଲି ଟିକେ ଲଗେଇ ନେଉଛି। ଯେହେତୁ ଗୋଟେ ବିବାହିତ ନାରୀର ଇଏ ହେଉଛି ପ୍ରଥମ ପରିଚୟ। ତ ଏଠି ମୁଁ ରେଡ଼ି ହେଇଗଲି। ଦେଖନ୍ତୁ, ସ୍ୱାମୀ ପୁରା ନିଘୋଡ଼ ନିଦରେ ଶୋଇଛନ୍ତି। ସେ 3ଟା ଆଗରୁ ତାଙ୍କୁ ଡାକିଦେବି, ସେ ଉଠି ପଡ଼ିବେ। ତ କାମ ସରିଲା ପରେ ଆସିଗଲି ଏଠି ରୋଷେଇ ଘରକୁ। ରୋଷେଇ ପାଇଁ ପ୍ରିପେୟାର କରୁଛି, ସବୁ କଟାକଟି କରୁଛି ପରିବାପତ୍ର। ତ ସମସ୍ତଙ୍କ ଜୀବନଶୈଳୀ ଟିକେ ଟିକେ ଭିନ୍ନ ଥାଏ। କିଏ ପୁରା ହୋଲ୍ ନାଇଟ୍ ଡ୍ୟୁଟି କରନ୍ତି, ଯେମିତି ମୋ ସ୍ୱାମୀ ବି ହୋଲ୍ ନାଇଟ୍ ଡ୍ୟୁଟି କରନ୍ତି। ମାସର 15 ଦିନ ନାଇଟ୍ ଡ୍ୟୁଟି ପଡ଼େ ତାଙ୍କର। ସେ ପୁରା ହୋଲ୍ ନାଇଟ୍ ଚାହିଁକି ରହିଥାନ୍ତି। ତ ତାଙ୍କ ପାଖରେ ଆମର ଏଇ ଟିକିଏ ଅନିଦ୍ରା କିଛି ବଡ଼ କଥା ନୁହଁ। ତ କିଏ ଦିନରେ ପରିଶ୍ରମ କରନ୍ତି, ରାତିରେ ଶୁଅନ୍ତି। କିଏ ରାତିରେ ପରିଶ୍ରମ କରନ୍ତି, ଦିନରେ ଶୁଅନ୍ତି। ସମସ୍ତଙ୍କ ଜୀବନ ଟିକେ ଟିକେ ଅଲଗା। ତ ଆମେ ତୁଳନା କରି କିଛି ମିଳିବନି। ତ ତାକୁ ହସି ହସି ନେଇଗଲେ ବହୁତ ଭଲ। ତ ଏଠି ମୁଁ ଅଟା ଚକୁଟୁଛି, ରୁଟି କରିବି। ଭଜା ମୋର ଏଠି ହେଇସାରିଲାଣି। ଏବେ ଡାଲି କରୁଛି, ଡାଲମା, ମୁଗ ଡାଲି, ଲାଉ, ଆଳୁ ଘରେ ପକାଇ ଡାଲମା କରୁଛି। ଏଠି ଦେଖିପାରୁଥିବେ ମୁଁ ରୁଟି କରିଛି। ଆଉ କେଉଁମାନେ ରୁଟିକି ଏମିତି କନାରେ ଫୁଲାନ୍ତି, ମୋତେ କହିପାରିବେ? ମୋତେ କନାରେ ହିଁ ମୁଁ ସେ ମାନେ ଫୁଲେଇ ପାରେ। ମୋତେ ବଢ଼ିଆ ଲାଗେ କନାରେ ସେକିବା ପାଇଁ। ତ ଏଠି ମୁଁ କ୍ଷୀର ବସେଇ ଦେଇଛି। ଆଉ ଯେହେତୁ ଏତେ ରାତିରୁ ଡ୍ୟୁଟି ଯିବେ, ଟିକେ କଫି କରିଦେବା ପାଇଁ ଆଜି ମନ ହେଲା। ତ ମୁଁ ଟିକେ କ୍ଷୀର ବସେଇ ଦିଏ ଏଠି, ଟିକେ କଫି ଖାଇ ଦେଇକି ଯିବେ। ତ ଏଠି ମୁଁ ରୁଟି କରୁଛି। ଆଉ ଅଲମୋଷ୍ଟ ମୋ ଦୁଇଟା ତରକାରୀ ହେଇଯାଇଛି, କ୍ଷୀର ବସିଛି, ରୁଟି କରିସାରିଲିଣି। ତ ଏଠି ଦେଖିପାରୁଥିବେ, ରୋଷେଇ କଲାବେଳେ ଆସିକି ମିଆଁ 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 ହେଉଛି। ତାକୁ ମୁଁ ବିସ୍କୁଟ୍ ଦେଲି, ସେ ଟିକେ ଖାଇଦେଲା। ଯେହେତୁ ମୁଁ କ୍ୟାଟ୍ ଲଭର୍, ମାନେ କ୍ୟାଟ୍ ଲଭର୍ ନୁହଁ, ମୁଁ ଆନିମାଲ୍ ଲଭର୍, ମାନେ ଟୋଟାଲି ଉପରେ ବହୁତ ବିଲିଭ୍ କରେ ତାଙ୍କୁ। ତ ଏଠି ମୁଁ ରୋଷେଇବାସ ସାରି ଦେଇକି ଆସିକି ପୂଜା କଲି। ପୂଜା ଟାଇମ୍ରେ ମୁଁ ଭିଡ଼ିଓ କରିନି ଏଥିପାଇଁ, ଯେହେତୁ ମନ ଲାଗେ ନାହିଁ ଭଗବାନଙ୍କ ପାଖରେ ହେଲା। ତ ଏଠି ଆସିକି କଫି ଟିକେ ବନେଇ ଦେଇକି ସାର୍ଙ୍କୁ ଦେଲି, ଡାକିଲି। ସାର୍ ଉଠିକି ରେଡ଼ି ହେଇଗଲେ। ତ ସାର୍ଙ୍କ ପାଇଁ ଏଠି ଟିଫିନ୍ ସବୁ ମୁଁ ରେଡ଼ି କରିକି ବ୍ୟାଗ୍ରେ ଭରୁଛି। ତ ବ୍ରେକଫାଷ୍ଟ ପାଇଁ ଦେଇଦେଇଛି ରୁଟି, ଡାଲମା। ଆଉ ଲଞ୍ଚରେ ନେଇଛନ୍ତି ଭାତ ତରକାରୀ ନେଇଛନ୍ତି। ଆଉ ତାପରେ ସାର୍ ପଳେଇଲେ, ଟିକେ ସକାଳ ହେଲା। ସକାଳ ହେଲା ପରେ ମୁଁ ଟିକେ କଫି ଖାଇଲି।